ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ମାଇଁ ଓଡ଼ିଆ ଟେକ୍ନୋଲୋଜି ଟ୍ରିକ୍ ଚ୍ୟାନେଲକୁ। ତ ଏବେ ପେଟିଏମ୍ର ନୂଆ ଅଫର୍ ଆସିଯାଇଛି, ଯେଉଁଥିରେ କି ଆପଣ 15 ଟଙ୍କାରୁ ଅଧିକ ଟଙ୍କା ରିଚାର୍ଜ କରି ମାତ୍ର 10 ଟଙ୍କାଟି ପାଇପାରିବେ। ତ ଚାଲନ୍ତୁ କେମିତି ରିଚାର୍ଜ କରିବା। ତ ପ୍ରଥମେ ଚାଲନ୍ତୁ ଆମେ ପେଟିଏମ୍ ଆପ୍ଲିକେସନକୁ ଓପନ୍ କରିନେବା। ମୁଁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି ଆପଣଙ୍କୁ କି କେମିତି ଆପଣ 10 ଟଙ୍କା କ୍ୟାଶବ୍ୟାକ୍ ପାଇପାରିବେ 15 ଟଙ୍କା ପରଚେଜ୍ କରି ପେଟିଏମ୍ର। ଏହି ଅଫର୍ କେହି ଆମର ଓଡ଼ିଆ ୟୁଟ୍ୟୁବର୍ ଦେଖେଇ ନଥିବେ। ତ ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ଆପ୍ଲାଏ କରିକି। ପ୍ରଥମେ ପେଟିଏମ୍ର ଆପ୍ଲିକେସନ୍ ଓପନ୍ କରି ଲଗ୍ଇନ୍ କରିନିଅନ୍ତୁ। ତ ଦେଖନ୍ତୁ ମୁଁ ଲଗ୍ଇନ୍ କରିନେଉଛି। ତ ଦେଖନ୍ତୁ ସେ ଲଗ୍ଇନ୍ ହେଇଗଲା ପରେ ଫିଟିଗଲା ପରେ ଆପଣ ପ୍ରଥମେ ମୋବାଇଲ୍ ପ୍ରିପେଡ଼୍ ଅପସନ୍କୁ ଯିବେ। ପ୍ରିପେଡ଼୍ ଅପସନ୍ରେ ନିଜର ମୋବାଇଲ୍ ଟାଇପ୍ କରିନେବେ। ତ ମୁଁ ମୋର ମୋବାଇଲ୍ ନମ୍ବର ଟାଇପ୍ କରିନେଉଛି। ତ ଦେଖନ୍ତୁ ଏ ମୋ ମୋବାଇଲ୍ ନମ୍ବର ମୁଁ ଟାଇପ୍ କରିନେଲି। ତ ଏଠାରେ କରେଣ୍ଟ ଅପରେଟର୍ ଚଏସ୍ କରିନେବେ। ତ ମୁଁ ମୋର ଏୟାରଟେଲ୍, ତ ଷ୍ଟେଟ୍ ମୋର ଓଡ଼ିଶା ଚୟନ କରିନେଲି। ତ ତାପରେ ଏଠି ଅପସନ୍ ଦେଖୁଛି ଆମାଉଣ୍ଟ ଅପସନ୍ରେ ଦେଖନ୍ତୁ। ତ ଏଠି ଆପଣଙ୍କୁ ମନେ ରଖିବାକୁ ହେବ 15 ଟଙ୍କାରୁ ଉପରକୁ କିମ୍ବା 20 ଟଙ୍କାର ଉପରକୁ ରିଚାର୍ଜ କରିବାକୁ ପଡ଼ିବ। ତ ମୁଁ ଏଠି 24 ଟଙ୍କା ଗୋଟେ ରିଚାର୍ଜ କରିନେଉଛି। ତ ଦେଖନ୍ତୁ ହାଭ୍ ଏ ପ୍ରୋମୋ କୋଡ଼୍ରେ ଗୋଟେ ଆସିବ, ତ ଏଟାକୁ କ୍ଲିକ୍ କରିନେବେ। ତ ଏଠାରେ ଲିଖିବେ FLAT, ଆଉ ଥରେ ମନେ ରଖିଦିଅନ୍ତୁ FLAT ଫ୍ଲାଟ୍ 10। ତ ଆପ୍ଲାଏ କରିନେବେ। ତ ମୁଁ ଦେଖନ୍ତୁ ଆପ୍ଲାଏ କରିନେଲି। ତ ଦେଖନ୍ତୁ ମୋର ଆପ୍ଲାଏ ହୋଇଯାଇଛି। ତାପରେ ପ୍ରୋସେସ୍ ଟୁ ପେ କରିଦେବେ। ପେ କଲା ପରେ ଆପଣଙ୍କର ରିଚାର୍ଜ ହୋଇଯିବ ସକ୍ସେସଫୁଲ୍ ଓ 10 ଟଙ୍କା କ୍ୟାଶବ୍ୟାକ୍ ରିଟର୍ଣ୍ଣ ପଳେଇ ଆସିବ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ମୋର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।